ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼୍ ଗସିପ୍‌କୁ। ପ୍ରଚାରର ଶେଷ ଦିନରେ ଅଲିଉଡ଼୍ର ସୁପରଷ୍ଟାର ବାବୁସାନ ମହାନ୍ତି ତାଙ୍କ ମା ଅପରାଜିତା ମହାନ୍ତିଙ୍କ ପାଇଁ ଭୁବନେଶ୍ୱରରେ ଖୁବ୍ ଜୋରସୋରରେ ପ୍ରଚାର କରିଛନ୍ତି। ବାବୁସାନ ମହାନ୍ତି, ଅପରାଜିତା ମହାନ୍ତି ଏବଂ ବିଜେପି କର୍ମୀମାନେ ଭୁବନେଶ୍ୱରର ପ୍ରତ୍ୟେକ ଘର ଘର ବୁଲି ବିଜେପି ପାଇଁ ଭୋଟ ଭିକ୍ଷା କରିଥିଲେ। ଭୁବନେଶ୍ୱରରେ ପ୍ରଚାର କରୁଥିବା ସମୟରେ ବାବୁସାନ ମହାନ୍ତି କହିଥିଲେ, ଏବେ ଓଡ଼ିଶା ସରକାର ପରିବର୍ତ୍ତନ ହେବା ଆବଶ୍ୟକ। ଓଡ଼ିଶାରେ ନାରୀମାନଙ୍କୁ ସମ୍ମାନ ଏବଂ ସୁରକ୍ଷା ମିଳୁନି ଏବଂ ଯୁବପିଢ଼ିମାନଙ୍କୁ ଚାକିରି ମିଳୁନି। ତେଣୁ ଆପଣମାନେ ବିଜେପିକୁ ବହୁମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଯଦି ଆପଣମାନେ ଭୁବନେଶ୍ୱର ଏବଂ ଓଡ଼ିଶାର ଉନ୍ନତି ଚାହୁଁଛନ୍ତି, ତେବେ ବିଜେପିକୁ ବହୁମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। 2019 ନିର୍ବାଚନରେ ଓଡ଼ିଶାରେ ବିଜେପି ଏବଂ ବିଜେଡ଼ି ମଧ୍ୟରୁ କିଏ ସରକାର ଗଠନ କରିବ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ଶେୟାର କରନ୍ତୁ। ଏହା ବ୍ୟତୀତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ସିରିଏଲ୍ ଦୁନିଆର ଟିକି ନିକି ଖବର ଜାଣିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼୍ ଗସିପ୍‌କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍‌କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।